ଆଜି ଆମେ କଥା ହେବା ଭଦ୍ର ସମାଜରୁ ଭଦ୍ର ମୁଖା ପିନ୍ଧି ରହୁଥିବା ଭଦ୍ରଲୋକଙ୍କର ଚିନ୍ତାଧାରା ବିଷୟରେ। ଏଇ ଭଦ୍ର ସମାଜର ଲୋକମାନେ ସ୍ତ୍ରୀ ଲୋକମାନଙ୍କୁ କେମିତି ଖରାପର ଟ୍ୟାଗ୍ ଦେଇଦିଅନ୍ତି। ଗୋଟେ ସ୍ତ୍ରୀ ଲୋକ ଯେତେବେଳେ ଟର୍ଚର୍ ସହି ସହି ମରିଯାଏ, ସେତେବେଳେ ଏଇ ଭଦ୍ର ସମାଜ ସେଇ ସ୍ତ୍ରୀ ଲୋକଟାକୁ ହିଁ ଦାୟୀ ଦେଇଥାଏ, ତାକୁ ଖରାପର ଟ୍ୟାଗ୍ ଦେଇଥାଏ। ଆଉ ସେଇ ସ୍ତ୍ରୀ ଲୋକଟା ଯଦି ଟର୍ଚର୍ ସହି ନପାରି ସେ ଘର, ସେ ପରିବାର, ସେ ସ୍ୱାମୀକୁ ଛାଡ଼ି ନିଜେ ବଞ୍ଚିବା ପାଇଁ ପଳେଇଯାଏ, ସେଇ ଜାଗାରେ ବି ସେ ସ୍ତ୍ରୀ ଲୋକଟାର ହିଁ ଭୁଲ। ଆଉ ଯଦି ସେ ପିଲା ସେ ସ୍ତ୍ରୀ ଲୋକକୁ ଛାଡ଼ିକି ପଳାଏ, ତ ସେଇ ଜାଗାରେ ବି ସେ ସ୍ତ୍ରୀ ଲୋକଟାର ହିଁ ଭୁଲ। ଆଉ ଯଦି ସ୍ତ୍ରୀ ଲୋକଟା ସେ ପିଲାକୁ ଛାଡ଼ିକି ପଳାଏ, ତ ସେଇ ଜାଗାରେ ବି ସେ ସ୍ତ୍ରୀ ଲୋକଟାର ଭୁଲ। ଗୋଟେ ମା ତା ପୁଅକୁ 20-25 ବର୍ଷ ବିଗାଡ଼ିକି ରଖିଥାଏ, ତାପରେ ଆଶା ରଖିଥାଏ ଗୋଟେ ଅଜଣା ଅଶୁଣା ଝିଅ ଆସିବ, ମୋ ପୁଅକୁ ସଜାଡ଼ିବ, ତା ହାତରେ ଟେକି ଦେଇକି କହିବ ତୋ ଧନ ଏବେ ତୁ ସମ୍ଭାଳ। ଯଦି ପିଲା ଭାଗ୍ୟ ବଶତଃ ସୁଧୁରିଗଲା, ତେବେ ବି ସେ ଝିଅଟାର ଭୁଲ, ଇଏ ଆସିଲା ପରେ ବା ମୋ ପୁଅକୁ ଗୁଣି ଗାରେଡ଼ି କରିକି ହାତରେ ରଖିଛି। ଆଉ ଯଦି ପିଲା ନ ସୁଧୁରିଲା, ତେବେ ବି ସେ ସ୍ତ୍ରୀ ଲୋକଟାର ଭୁଲ। ତୋଠି ବା କିଛି କମିଥିବ, ସେଥିପାଇଁ ତାକୁ ହାତେଇ ପାରିଲୁନି। ଆଉ ପରିବାର ସହିତ ଯଦି ମିଳିମିଶିକି ରହିଲା, ତେବେ ବି ସ୍ତ୍ରୀ ଲୋକଟା ଖରାପ। ଆଉ ଯଦି ମିଶି ନ ପାରିଲା, ତେବେ ବି ତାର ଭୁଲ। ତେବେ ମୋତେ ଗୋଟେ କଥା କୁହ, ସବୁଥିରେ ଯଦି ଗୋଟେ ସ୍ତ୍ରୀ ଲୋକଟାର ଭୁଲ ହିଁ ବାହାରୁଛି, ତେବେ ତୁମ ପୁଅମାନଙ୍କ ପାଇଁ ଗୋଟେ ଝିଅ କ'ଣ ପାଇଁ ଜରୁରୀ? କ'ଣ ପାଇଁ ଗୋଟେ ନିରୀହ ଜୀବନ ବର୍ବାଦ କରୁଛ? କେଉଁଥିପାଇଁ ଆଖପାଖ ବାର ଘାଟରେ ତାକୁ